ନମସ୍କାର ବନ୍ଧୁଗଣ, ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଏକ ନୂତନ ଭିଡ଼ିଓରେ। ବନ୍ଧୁଗଣ, ଆଜି ଆପଣଙ୍କୁ କହିବି କି କିପରି ବାତ୍ୟା ସୃଷ୍ଟି ହୋଇଥାଏ ଏବଂ ଏହା କ'ଣ ପାଇଁ ଇଆଡ଼କୁ ଆସେ। ତ ବନ୍ଧୁଗଣ, ଚାଲନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ବନ୍ଧୁଗଣ, ଯଦି ଏବେ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ କରିଦିଅନ୍ତୁ। ବନ୍ଧୁଗଣ, ବାତ୍ୟା ମେ ମାସରେ ଆସିଥିବା ଏହା ହେଉଛି ଷଷ୍ଠ ନମ୍ବର ବାତ୍ୟା। ଏହା ପୂର୍ବରୁ ପାଞ୍ଚଟି ମଧ୍ୟ ବାତ୍ୟା ଆସିଥିଲା। ତ ବନ୍ଧୁଗଣ, ଏହିପରି ବାତ୍ୟା ସୃଷ୍ଟି କିପରି ହୁଏ, ତ ମୁଁ ଆପଣଙ୍କୁ ଏହାର ପୁରା ଡିଟେଲ୍ ଦେବି। ବନ୍ଧୁଗଣ, ଏବେ ତ ଗ୍ଲୋବାଲ୍ ୱାର୍ମିଂ ଆପଣ ଜାଣୁଛନ୍ତି। ଏହି ଗ୍ଲୋବାଲ୍ ୱାର୍ମିଂ ଯୋଗୁଁ ହିଁ ଏହି ବାତ୍ୟାର ସୃଷ୍ଟି ହେଉଛି। ଯେତେବେଳେ ସମୁଦ୍ରରେ ବାୟୁ ଉତ୍ତପ୍ତ ହୁଏ, ସେତେବେଳେ ସେ ଉପରକୁ ଯାଏ। ତା ସହିତ ଉତ୍ତପ୍ତ ଜଳ ମଧ୍ୟ ବାଷ୍ପ ହେଇକି ଉପରୁ ଚାଲିଯାଆନ୍ତି ଏବଂ ସେ ଉତ୍ତପ୍ତ ଜଳ ଉପରୁ ଚାଲିଯିବା ଯୋଗୁଁ ସେଇ ସବୁ ଜଳର ଖାଲି ସ୍ଥାନ ଥଣ୍ଡା ଜଳ ପୂରଣ କରନ୍ତି, ଯଦ୍ୱାରା ଗୋଟିଏ ଘୂର୍ଣ୍ଣନ ସୃଷ୍ଟି ହୁଏ, ଯଦ୍ୱାରା ବାତ୍ୟାର ସୃଷ୍ଟି ହୋଇଥାଏ। ତ ବନ୍ଧୁଗଣ, ଏହା ଥିଲା ବାତ୍ୟା କିପରି ସୃଷ୍ଟି ହୋଇଥାଏ। ବନ୍ଧୁଗଣ, ଏହା ବାତ୍ୟାର ଜୀବନ ସବୁଦିନ ପାଇଁ ଅମର। ବନ୍ଧୁଗଣ, ଏହା ଆସିକିରି ସ୍ଥଳଭାଗରେ ଟକରା ହେଇକିରି ପୁଣି ଆଉଥରେ ଫେରସ୍ତ ହେଇକିରି, ପୁଣି ଶକ୍ତିଶାଳୀ ହୋଇକି ପୁଣି ଆଉଥରେ ଫେରିପାରେ। ତ ବନ୍ଧୁଗଣ, ବାତ୍ୟାର ରୋକିବାର ଗୋଟିଏ କାରଣ ଆମ ଗ୍ଲୋବାଲ୍ ୱାର୍ମିଂ କମ୍ କରିବାକୁ ପଡ଼ିବ। ଗ୍ଲୋବାଲ୍ ୱାର୍ମିଂ କମ୍ କରିବାକୁ ହେଲେ ଗଛପତ୍ର ନ କାଟି ଏବଂ ଅଧିକ ବାଇକ୍, କାର୍, ମୋଟର ନ ୟୁଜ୍ କରିକି ଧୂଆଁକୁ କମ୍ ରୋକିବା, ଯଦ୍ୱାରା ଏହିପରି ବାତ୍ୟାର ସଙ୍କଟ ଦୂର ହେବ। ତ ବନ୍ଧୁଗଣ, ଆଶା କରୁଛି ଆପଣଙ୍କୁ ଏଇ ଫ୍ୟାକ୍ଟଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଏହିପରି ଫ୍ୟାକ୍ଟ ଦେଖିବାର ଅଛି, ତ ଏହି ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। Bye bye.